ବୈପାରିଗୁଡ଼ା ଥାନା ପକ୍ଷରୁ ବିଦେଶୀ ମଦ ଜବତ, ଜଣେ ଗିରଫ। ବୈପାରିଗୁଡ଼ା ପୁଲିସ ପକ୍ଷରୁ ଥାନା ଅନ୍ତର୍ଗତ ମହନ୍ତପୁଟ ଗ୍ରାମରେ ବେଆଇନ ଭାବେ ବିଦେଶୀ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିକୁ ଗିରଫ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁ କହିଥିଲେ ଯେ ଥାନାକୁ ଖବର ଆସିବା ପରେ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏକ ଟିମ୍ କରି ଥାନା ଏସ୍ଆଇ ରମେଶ କୁମାର ଦେବତା ଓ କିଛି ପୁଲିସ କର୍ମଚାରୀଙ୍କୁ ଗ୍ରାମକୁ ପଠାଇ ତଦନ୍ତ କରିବା ପାଇଁ କହିଥିଲେ। ପୁଲିସ କର୍ମଚାରୀ ମହନ୍ତପୁଟ ଗ୍ରାମର ବୁଦୁରା ଡୁରୁଙ୍କ ଦୋକାନକୁ ଯାଇ ଯାଞ୍ଚ କରିବା ସମୟରେ ଦୋକାନ ଭିତରେ 102 ଲିଟର 580 MI ଜବତ କରିଥିବା ବେଳେ ଦୋକାନ ମାଲିକ ବୁଦୁରା ଡୁରୁଙ୍କୁ ମଧ୍ୟ ଗିରଫ କରିଛନ୍ତି। ଥାନାରେ ଅବକାରୀ ଆଇନ ଅନୁସାରେ କେସ୍ ନମ୍ଘର ରୁଜୁ କରାଯାଇଥିବାର ଜଣାପଡ଼ିଛି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ହାଟମାନଙ୍କରେ ମଧ୍ୟ ବହୁମାତ୍ରାରେ ଦେଶୀ ବିଦେଶୀ ମଦଗୁଡ଼ିକ ବିକ୍ରି ଚାଲୁଥିବା ବେଳେ ତାହାକୁ ମଧ୍ୟ ବନ୍ଦ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ବୈପାରିଗୁଡ଼ା ବ୍ଲକରୁ ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟଗୁଡ଼ିକୁ ବନ୍ଦ କରୁଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ଥାନା କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।